ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଓଏସ୍ଏପିଆର୍ବିର କେସ୍ ହିୟରିଂ 2 ତାରିଖରେ ଅଛି। ଫାଇନାଲ୍ ହେବାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଦେଖିବା କାଲି କ'ଣ ହେଉଛି। ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଜି କଥା ହେବା ନାହିଁ। ଆଜି ଏଇ ଭିଡ଼ିଓଟି କିଛି ଅଲଗା ତଥ୍ୟ ବିଷୟରେ ଜାଣିବାର ଅଛି, ତାହା ଆମେ ଭିଡ଼ିଓରେ ଆଗକୁ ଦେଖିବା। ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାର ଆମର ପ୍ରୟାସ ରହିଥାଏ। ଏବେ ଆସିବା ଓଡ଼ିଶାର ପିଲାମାନଙ୍କ କଥା ଉପରକୁ। ଓଡ଼ିଶାର ଯେଉଁ ପିଲାମାନେ ଓଏସ୍ଏପିଆର୍ବି କିମ୍ବା ଅଗ୍ନିବୀର ରାଲିରେ ସଫଳତା ପାଇପାରିନାହାନ୍ତି, ତାଙ୍କ ପାଖରେ ଚାରୋଟି ସୁଯୋଗ ରହିଛି, ଯାହାକି ଏଇ ରାଜ୍ୟରେ ହିଁ ଆପଣଙ୍କୁ ରହି ଚାକିରି କରିବାର ସୁଯୋଗ ଦେଉଛି। ସେପ୍ଟେମ୍ବର ମାସରେ ଲାଷ୍ଟ ୱିକ୍ ନହେଲେ ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ଓଆଇଏସ୍ଏଫ୍ର ନୋଟିଫିକେସନ୍ ଦେଖିବାକୁ ମିଳିବ, ଯାହା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏହାପରେ ଡିସେମ୍ବରରେ ଫାୟାରମ୍ୟାନର ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ନୋଟିଫିକେସନ୍ ପାଇଁ ମଧ୍ୟ ସରକାର ନୋଟିସ୍ ଦେଇସାରିଛନ୍ତି ଏବଂ ତାପରେ ପରେ ଫରେଷ୍ଟର, ଆସିଷ୍ଟାଣ୍ଟ ଫରେଷ୍ଟର, ଏଲ୍ଏସ୍ଆଇର ଭ୍ୟାକେନ୍ସି ଆସିବାକୁ ଯାଉଛି। ତେବେ ଆପଣମାନଙ୍କ ପାଖରେ ଚାରୋଟି ଚାନ୍ସ ରହୁଛି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ। ଚାରୋଟି ଯାକ ଭ୍ୟାକେନ୍ସିର ସିଲାବସ୍ ପ୍ରାୟ ଏକା ପ୍ରକାର। ସେଇ ବିଷୟରେ ଆମେ ଅଲଗା ଭିଡ଼ିଓରେ କଥା ହେବା। ତା ଦେହରେ କ୍ୱାଲିଫିକେସନ୍ କେତେ ମାଗୁଛି, ଏଜ୍ କ'ଣ, ତାର ଅଲଗା ଭିଡ଼ିଓରେ ଆମେ ସେ ବିଷୟରେ କଥା ହେବା। ପିଲାମାନେ ଯଦି ଏବେଠୁ ଲାଗିବେ, ତେବେ ନିଜର କୁ ଭଲ ଭାବରେ ପ୍ରସ୍ତୁତ କରିବେ, ଯାହାଦ୍ୱାରା ଚାରୋଟି ସୁଯୋଗରୁ ନିଶ୍ଚୟ ସେମାନେ ଗୋଟିଏ ସୁଯୋଗରୁ ସଫଳତା ପାଇପାରିବେ। ମୁଁ ସେଥିପାଇଁ ପିଲାମାନଙ୍କୁ ଏତିକି କହିବି କି ନିଜକୁ ଏବେଠୁ ପ୍ରସ୍ତୁତ କରନ୍ତୁ, ସମୟ ବର୍ବାଦ କରନ୍ତୁ ନାହିଁ। ଆପଣମାନଙ୍କୁ ଆଗକୁ ସୁଯୋଗ ଆସୁଛି, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଧନ୍ୟବାଦ।